ହାଏ ସାଙ୍ଗମାନେ, welcome or welcome back to my channel। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏଇଟା ହେଉଛି ସଣ୍ଡେର ଭ୍ଲଗ୍। ଯେହେତୁ ଦଶହରା ଛୁଟି ହେଇଯାଇଛି, ଆମେ ନନା, ଭାଉଜ ଆଉ ମୁଁ ସମସ୍ତେ ବାହାରି ପଡ଼ିଲୁ ଗାଁକୁ। ଆସିଲା ବେଳେ ଏଇଠି ଦେବୀ ଦ୍ୱାରରେ ଟିକେ ଓହ୍ଲେଇଲୁ। ଦେଖିଲୁ ଉପରୁ ଯେ ପାଣି ଫୁଲ୍ ଅଛି, ତ ତଳକୁ ଆସିଲୁ ଟିକେ ଦେଖିବା ପାଇଁକା। ବହୁତ ହି ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ପୁରା ପାଣି ଫୁଲ୍ ହେଇଯାଇଛି। ଏତେ ଜୋରେ ସୁଅ ଉଠୁଥିଲା, ମାନେ ପୁରା ପାଣି ଫୁଲ୍ ଫୁଲ୍ ହିଁ ଥିଲା। ମାନେ ଡର ବି ଲାଗୁଥିଲା ଦେଖିକି, ଏତେ ଜୋରେ ପାଣି ପୁରା ସୁଅ ଉଠୁଥିଲା। ବହୁତ ହି ଭଲ ଜାଗାଟା। ଆମେ ଯେବେ ବି ଏପଟେ ଯାଉ, ସବୁବେଳେ ତ ଗାଁକୁ ଯେବେ ବି ଯାଉ, ତ ଆମେ ଏଠି ଓହ୍ଲେଇକି ଦେଖିକି ଯାଉ ଏଇଠି। ଦେନ୍ ସେଠୁ ବାହାରିକି ପଳେଇ ଆସିଲୁ। ଏ ରାସ୍ତାଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ, ତ ମୁଁ ଟିକେ ଭିଡ଼ିଓ ନେଇଗଲି। ଏଠି ଫଟୋ ଫଟୋ ସୁଟ୍ କଲେ ବି ଭଲ ଲାଗିବ। ରାସ୍ତାଟା ବହୁତ ହି ଭଲ, ମାନେ ଦେଖାଯାଏ ଦୁଇପଟେ ସାଇଡ଼୍ରେ ଯେଉଁ ଗଛ ଥାଏ ବୋଲି। ଦେନ୍ ଆମେ ଆଉ କିଛି ବାଟରେ ଭିଡ଼ିଓ ନେଇନି, ଆମେ ପଳେଇ ଆସିଲୁ ଡାଇରେକ୍ଟ ଘରକୁ। ତ ଝିଅ ଏଠି ଆସିଥିଲା ତାର ଟିକେ, ଦେଖନ୍ତୁ କେମିତି ମଜାମସ୍ତି କରୁଛି ସେ, ମୋ ସହିତ ଖେଳୁଛି ଆସିକି। ତାପରେ ପଳେଇ ଆସିଲୁ ଆମେ ଭାଉଜ ଆଉ ମୁଁ। ଲଞ୍ଚ ଟାଇମ୍ ହେଇଯାଇଥିଲା, ଲଞ୍ଚ କରିବା ପାଇଁକା ଏଠି ପଳେଇ ଆସିଲୁ। ଉଷୁନା ଭାତ ସହିତ ଚିଙ୍ଗୁଡ଼ି ମାଛ, ଏଠି ଚକଟା ଚକଟି, ଭଜା ଭଜି ଯାହା ବି ଥିଲା, ଆମେ ମିଶିକି ଖାଇଦେଉଛୁ। ନନା ଉପରେ ଖାଉଥିଲା ବସିକି, ଆଉ ମାମା ତାର ପରେ ଖାଇବ ବୋଲି କହିଲା। ତାପରେ ଖାଇସାରିକି, ଯେହେତୁ 3-4 ଦିନ ଛୁଟି ଥିଲା, ମାମା କହିଲା ଟିକେ ରୁମ୍ଟାକୁ ସଜାଡ଼ି ଦେବା, ଡାଇନିଂ ରୁମ୍ଟାକୁ। ତ ପଳେଇ ଆସିଲେ। ଏଠି ଗୋଟେ ନୂଆ କବର୍ଡ଼ ଆସିଥିଲା, ସେଥିରେ ସବୁ କେଉଁଠି କ'ଣ ସବୁ ରଖା ହେବ ବୋଲି ମାମା ଭାଉଜ ବସି ଡିସ୍କସ୍ କରୁଥିଲେ ସେଇଠି। କାମ ସରିଲା ପରେ ପଳେଇ ଆସିଲେ ଏଠି ସବୁ ଦେଖିବା ପାଇଁକା। ମାନେ ସଜ ଜିନିଷ ଯେବେଠୁ ଆସିଲା, ଏଠି ସବୁ ଥୁଆ ହେଇଥିଲା, କିଛି ଖୋଲା ହେଇନଥିଲା। ତ ଦେଖିଲୁ ଯେ କେଉଁଟା ରଷ୍ଟ ଲାଗିଥିବ କ'ଣ ବୋଲି। ମାମା କହିଲା କାଢ଼ିଦେବା ତାକୁ, ଟିକେ ଦେଖିଦେବା, କେଉଁଟା କିଛି ୟୁଜେବଲ୍ ଜିନିଷ ଯଦି ହେବ ରଖିଦେବା ସବୁ ତଳକୁ। ଦେନ୍ ସବୁ ଉପରେ ମାନେ ଏଗେନ୍ ତାକୁ ପ୍ୟାକ୍ କରିକି ରଖିଦେବା ସେଠି। ତ ଭାଉଜ ସେଠି ଉପରେ ବସି ଦେଖନ୍ତୁ କେମିତି ସେ କାଢ଼ୁଛନ୍ତି ସବୁ ଜିନିଷ। ସନ୍ଧ୍ୟା ହେଇଗଲା, ମାମା ପଳେଇ ଆସିଲେ ଠାକୁର ଘରକୁ। ଏଠି ସନ୍ଧ୍ୟା ହେବା ପାଇଁକା ସେ ସନ୍ଧ୍ୟା ଦେଇଛି। ପ୍ରାୟ ଟାଇମ୍ ସେ ସନ୍ଧ୍ୟା ଦେଲା ବେଳେ ମୁଁ ଆସେ ଏଇଠି, ମୁଁ ଟିକେ ପ୍ରଣାମ ହୁଏ ଠାକୁରଙ୍କୁ, ତାପରେ ଯାଏ। ତ ଠାକୁର ଘର ଭିତରେ ସେ ପୂଜା ସାରିଲା ପରେ ସବୁବେଳେ ଯାଏ ଆଗ, ଦାଣ୍ଡ ପଟେ ଚଉରା ଅଛନ୍ତି, ସେଠି ବି ପୂଜା କରେ, ଦୀପ ଦିଏ। ତ ଏବେ ସେ ପଳେଇ ଆସିଲା ସେଠି ସନ୍ଧ୍ୟା ଦେବା ପାଇଁକା। ତାପରେ ସବୁ କାମ ସାରି ଏଠି ସରସତିଆ ଭାଉଜ ଆଣିଥିଲେ ସମ୍ବଲପୁରରୁ, ତ ସେଇଟା ଏଠି ପ୍ୟାକ୍ ହେଉଥିଲା। ମାନେ କାହାକୁ ସବୁ ରିଲେଟିଭ୍ ମାନଙ୍କୁ କାହାକୁ ଦିଆହେବ କ'ଣ ବୋଲି ସବୁ ପ୍ୟାକ୍ କରୁଥିଲେ ସମସ୍ତେ। ତାପରେ ମୋତେ ସେଇଟା ଭଲ ଲାଗେ, ଆଉ ମୁଁ ଆଣିକି ଗୋଟେ ସେଠୁ ବସିକି ଟିକେ ଖାଇଦେଲି ସରସତିଆ। ମୁଁ ତ ଆଗରୁ ଜାଣିନଥିଲି, ଏବେ କିଛି ଦିନ ହେବ ଇନଷ୍ଟାଗ୍ରାମରେ ଫାଷ୍ଟ ଦେଖିଲି, ତାପରେ ଭାଉଜ ଆଣିଲେ ତ ମୁଁ ଜାଣିଲି। ଆଗରୁ କେବେ ବି ଏଇଟା ଜାଣିନଥିଲି ଯେ ସରସତିଆ ଗୋଟେ ଜିନିଷ ଅଛି ବୋଲି କ'ଣ ବୋଲି। ବଟ୍ ଏଇଟା ସମ୍ବଲପୁରରେ ବହୁତ ଫେମସ୍, ତା'ର ସିଗ୍ନେଚର୍ ଡିସ୍ କହିଲେ ଚଳେ ଏଇଟା ଗୋଟେ ସରସତିଆଟା। ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ପୁରୁଣା ଘରକୁ ପଳେଇ ଆସିଲି। ଏଠି ଆସିଲା ବେଳକୁ ସେଲି ବସି ପଢ଼ୁଥିଲା, ତ ମୁଁ ତା'ର ଭିଡ଼ିଓ ନେଇଛି, ସେ ଜାଣିବି ନାହିଁ। ସେଲି ଯେତେବେଳେ ତା'ର ପଢ଼ା ସରିଗଲା, ତା ମିଲ୍ ଦେଇ ପଳେଇ ଆସିଲା ଆମ ପାଖକୁ। ଆମେ ଟିକେ ବସିକି ଏଠି ଗପିଲୁ। ଯେହେତୁ ଗାଁକୁ ଏତେ ଦିନ ପରେ ଆସିଥିଲି, ଆସିଛି କିନ୍ତୁ ଏମିତି ଛୁଟିରେ ତ ବେଶୀ ଟାଇମ୍ ଆସେନି, ଗୋଟେ ଦିନ ପାଇଁ ଆସେ, ପଳେଇଯାଏ। ସଣ୍ଡେରେ ଆସେ, ମଣ୍ଡେରେ ପଳେଇଯାଏ ଏମିତି। ଆକ୍ଚୁଆଲି ମୋତେ ବେଶୀ ଖୁସି ଲାଗୁଥିଲା, ମାନେ ଦଶହରା ଛୁଟି ପୁରା 4 ଦିନ ମିଳିଯାଇଛି ମୋତେ, 5 ଦିନ କହିଲେ ଚଳେ। ତ ଆମେ ସେଇଠି ବସି, ଏତେ ଦିନ ପରେ ସେଲି ବି ଆସିନଥିଲା, ସେ ହଷ୍ଟେଲରେ ରହୁଛି। ତ ଏଠି ଟିକେ କଥାବାର୍ତ୍ତା ଏମିତି ଚାଲିଥିଲା ଆମର, ସବୁ ଡିସ୍କସ୍ ଚାଲିଥିଲା। ତାପରେ ମିଲ୍ ଦେଇ ଆସିଲା ବେଳକୁ କିଚେନରେ ସେ ତାର ବସି ସାନ ବାଙ୍କ ପାଇଁ ଚକୁଳି ପିଠା ବନଉଥିଲା। ମୁଁ କହିଲି ଦେ, ମୁଁ ଗୋଟେ ବନେଇବି। ଆକ୍ଚୁଆଲି ମାମା କୌଣସି କାମ କହିଲେ ମୋତେ କରିବାକୁ ଇଚ୍ଛା ନଥିବ, କିନ୍ତୁ ମୋର ଯେଉଁଟା ଇଚ୍ଛା ଥିବ ମୁଁ ସେଇଟା କରିବି। ମୋତେ ଭାତ ତରକାରୀ ଯେତିକି ବନେଇ ମାନେ ଆସେନି ଭଲସେ, କିନ୍ତୁ ସ୍ନାକ୍ସ ହଉ, ପିଠା ହଉ, ଏସବୁ ମୁଁ ଭଲସେ ବନେଇ ପାରେ। ମାନେ ମୋତେ ଲାଗେ ଯେ ପରଫେକ୍ଟଲି କରିପାରିବି ଏସବୁ ଜିନିଷ, ବଟ୍ ଭାତଟା ମୋ ଦ୍ୱାରା ଜମା ବି ହୁଏନି, ମାନେ କରିପାରେନି। ହାଣ୍ଡିରେ ତ ଜମା ବି କରିପାରେନି, ପ୍ରେସରରେ କଲେ ସେ ପୁରା ଯାଉ ଯାଉ ପେଜ ପେଜ ଭଳିଆ ହେଇଯାଏ। ତ ତାପରେ ମୁଁ ପଳେଇ ଆସିଲି ଏଠି ଆମେ ସମସ୍ତେ ଡିନର୍ କରିବା ପାଇଁକା। ଆଉ ଘରକୁ ଆସିଲେ ମାନେ ପଖାଳ ତ ମାନେ କମ୍ପଲସରି ଆମେ ଖାଇବୁ, ଆଉ ଭାତ ହିଁ ଖାଇବୁ, ପଖାଳ ଭାତ ହିଁ ଖାଇବୁ। ସମସ୍ତେ ଏଠି ବସିକି ମିଶିକି ଖାଉଛୁ। ବାବା ଆସିନଥିଲେ, ମାମା, ମୁଁ, ନନା, ଭାଉଜ ମିଶିକି ଖାଉଛୁ ଏଠି। ମାମା ରୁଟି କେବେ ବି ଦେବନି ମାନେ ଖାଇବା ପାଇଁ ଘରକୁ ଆସିଲେ, କହିବ ସବୁବେଳେ ସେଠି ରୁଟି ଖାଉଛ, ତୁମେମାନେ ଏଠି ଭାତ ହିଁ ଖାଅ ସବୁବେଳେ। ତ ଆମେ ସବୁ ପୁରା ଚକଟା ଚକଟି, ଚିଙ୍ଗୁଡ଼ି ଥିଲା, ତୋଡ଼ି ମାଛ ଥିଲା, ଆମେ ସେସବୁ ମିଶେଇକି ସମସ୍ତେ ବସିକି ଖାଉ। ଆକ୍ଚୁଆଲି ଏଇ ପାର୍ଟଟା ସବୁଠୁ ବେଶୀ ଭଲ ଲାଗେ, ମାନେ ତଳେ ଭାତ ଖାଇବାର ମଜା ହିଁ ଗୋଟେ ଅଲଗା, ଆଉ ପଖାଳ ତା ସହିତ ସବୁଠୁ ବେଷ୍ଟ। ଫ୍ୟାମିଲିମାନଙ୍କ ସହିତ ତ ମାନେ ଆହୁରି ହିଁ ବେଷ୍ଟ ସବୁଠୁ। ତାପରେ ଆମେ ମାମାର ମୋର ପଳେଇ ଆସିଲୁ ଏଠି ଶୋଇବା ପାଇଁକା। ଆଉ ମୁଁ ତା ସାଙ୍ଗେ ଟିକେ ଗେଲ ହୁଏ ସବୁବେଳେ। ଆଉ ମୋତେ ଏଇ ଜିନିଷଟା କେବେ ମିଳେ ହିଁ ନାହିଁ ହଷ୍ଟେଲରେ। ଆକ୍ଚୁଆଲି ସବୁ ଜିନିଷ ମିଳିପାରିବ, ଏଇ ଜିନିଷ କେବେ ମିଳିପାରିବନି, ମାନେ ଗୋଡ଼ ଥୋଇକି ଶୋଇବାଟା କମ୍ପଲସରି। ତ ଏତିକି ଥିଲା ଆଜିର ଭ୍ଲଗ୍। ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଏନ୍ଜୟ କରିଥିବେ। Thanks for watching, bye bye.